ୟୁକ୍ରେନ୍ ରାଜଧାନୀ କିଭ୍ରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ସରପ୍ରାଇଜ୍ ଭିଜିଟ୍ କରି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ବିଡେନ୍ ଆଉ ଉଭୟଙ୍କ ମଧ୍ୟରେ ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହୋଇଥିବା ବେଳେ ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛି ଆମେରିକା। ସେହିଭଳି ଖୁବ୍ ଶୀଘ୍ର କିଭ୍କୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମିଳିବ ବୋଲି କହିଛନ୍ତି ବିଡେନ୍। ଏପଟେ ଆଉ ତିନି ଦିନ ପରେ ଯୁଦ୍ଧକୁ ଏକ ବର୍ଷ ପୂରିବାକୁ ଯାଉଥିବାରୁ ପୂର୍ବ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଛି ରୁଷିଆ। ଏଭଳିକି ଦୁଇ ଦିନରେ କିଭ୍ ପାଖରେ ଯୁଦ୍ଧାସ୍ତ୍ର ନ ପହଞ୍ଚିଲେ ପୂର୍ବ ୟୁକ୍ରେନ୍ ହାତରୁ ଖସିଯିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଜେଲେନ୍ସ୍କି। ଯୁଦ୍ଧ ଭିତରେ ମସ୍କୋକୁ ବିନାଶକ ହତିଆର ପଠାଇପାରେ ବେଜିଂ, ଆଉ ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ଆମେରିକା। ଯୁଦ୍ଧକୁ ୟୁକ୍ରେନ୍ରେ ଆମେରିକା ରାଷ୍ଟ୍ରପତି କିଭ୍ରେ ଜେଲେନ୍ସ୍କି ବିଡେନ୍ ଭେଟଘାଟ, ଆର୍ଥିକ ସହାୟତା ଘୋଷଣା କଲେ ବିଡେନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୂରିବାକୁ ଯାଉଛି ଏକ ବର୍ଷ। ପୋଲାଣ୍ଡ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ରୁଷିଆ ବିରୋଧରେ ବିଷୋଦ୍ଗାର କରିବା ନେଇ ଅନୁମାନ କରାଯାଉଥିଲା, ହେଲେ ୟୁକ୍ରେନ୍ କ୍ୟାପିଟାଲ କିଭ୍ରେ ପହଞ୍ଚି ସରପ୍ରାଇଜ୍ ଗିଫ୍ଟ ଦେଇଥିଲେ ବିଡେନ୍। ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ କିଭ୍ରେ ପହଞ୍ଚିଛନ୍ତି ବିଡେନ୍। ଏହି ଅବସରରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ହୋଇଥିଲା ଭେଟଘାଟ। ପ୍ରଥମେ ଉଭୟ ଉଭୟଙ୍କୁ ଆଲିଙ୍ଗନ କରିଥିଲେ, ବ୍ଲାକ୍ ଗ୍ଲାସ୍ ସହ ବ୍ଲାକ୍ ବ୍ଲେଜର୍ରେ ନଜର ଆସିଥିଲେ ବିଡେନ୍। ବିଡେନ୍ଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ଜେଲେନ୍ସ୍କି। ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହୋଇଥିଲା। ଆମେରିକା ରାଷ୍ଟ୍ରପତି କିଭ୍ରେ ୟୁକ୍ରେନ୍ର ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, କିଭଳି ଯୁଦ୍ଧ ସ୍ଥିତି ଲାଗି ରହିଛି, ୟୁକ୍ରେନ୍ରେ କିଭଳି କ୍ଷତି ହେଉଛି ଓ ଆଗକୁ ସହାୟତାର ଆବଶ୍ୟକତା ରହିଛି ସେ ନେଇ ଆଲୋଚନା କରିଛନ୍ତି ଉଭୟ ନେତା। ଏହି ଅବସରରେ ୟୁକ୍ରେନ୍କୁ ପୁଣି ଥରେ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ବିଡେନ୍। ୟୁକ୍ରେନ୍କୁ 500 ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ 4,000 କୋଟିର ପ୍ୟାକେଜ୍ ଘୋଷଣା କରିଛନ୍ତି ବିଡେନ୍। ଆଗକୁ ୟୁକ୍ରେନ୍ ପାଇଁ ସହାୟତା ଜାରି ରହିବ ବୋଲି ସେ କହିଛନ୍ତି। କିଭ୍ରେ ନିଜର ଅଭିଭାଷଣରେ ବିଡେନ୍ କହିଛନ୍ତି, ୟୁକ୍ରେନ୍ ମଜବୁତ ସହ ଛିଡ଼ା ହେଉଛି, ଯାହା ବି ହୋଇଥିଲେ ଆମେରିକା ସବୁବେଳେ ୟୁକ୍ରେନ୍ ସହ ଛିଡ଼ା ହେବ, ଯୁଦ୍ଧରେ ଲୋକତନ୍ତ୍ରର ବିଜୟ ହେବ ବୋଲି ବିଡେନ୍ କହିଛନ୍ତି। ସେଭଳି ଆମେରିକା ଖୁବ୍ ଶୀଘ୍ର ଲଙ୍ଗ ରେଞ୍ଜ ମିସାଇଲ୍ ସହ ଏୟାର ସର୍ଭିଲାନ୍ସ ରାଡାର ଦେବ, ଏଥିସହ ମିଲିଟାରୀ ଓ କୂଟନୈତିକ ସହଯୋଗ ଜାରି ରହିବ। ନାଟୋ ଆମେରିକା ବର୍ଷବ୍ୟାପୀ ୟୁକ୍ରେନ୍କୁ ସମର୍ଥନ କରିଆସୁଛନ୍ତି। ଆମେରିକା ଅନେକ ଦେଶକୁ ଏକଜୁଟ୍ କରିପାରିଛି। ଆଗକୁ ମଧ୍ୟ ୟୁକ୍ରେନ୍କୁ ସମସ୍ତ ପ୍ରକାର ସହଯୋଗ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡେନ୍। ଯୁଦ୍ଧକୁ ଏକ ବର୍ଷ ପୂରିବାକୁ ଯାଉଥିବାରୁ ବିଡେନ୍ଙ୍କ କିଭ୍ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ନ୍ୟୁୟର୍କ ଟାଇମ୍ ଅନୁଯାୟୀ ଟ୍ରେନ୍ ଜରିଆରେ ପୋଲାଣ୍ଡରୁ କିଭ୍ ଆସିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। And I'm here to show our unwavering support for the nation's independence, their sovereignty, and territorial integrity. And today, I hope we're going to have a chance to discuss how the United States and our allies, by keeping constant contact with them and our partners, can most effectively support you and your cause, Mr. President. 2022 February 24th, ଏହିଦିନ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ରୁଷିଆ। ସେବେଠୁ ୟୁକ୍ରେନ୍ ଉପରେ ରୁଷିଆ କରିଚାଲିଛି ଆକ୍ରମଣ ଆଉ ଆକ୍ରମଣ। ଆଉ ତିନି ଦିନ ପରେ ଯୁଦ୍ଧକୁ ପୂରିବ ଏକ ବର୍ଷ। 24 ହେବ ରୁଷିଆ ପାଇଁ ବିଜୟର ଦିନ। ଏହା ପୂର୍ବରୁ ୟୁକ୍ରେନ୍ ଉପରେ ରୁଷିଆ କରିଛି ଜୋରଦାର ଆକ୍ରମଣ। ବିଶେଷ କରି ମସ୍କୋ ସେନାର ଟାର୍ଗେଟରେ ଏବେ ପୂର୍ବ ୟୁକ୍ରେନ୍। ସ୍ଥିତି ଏଭଳି ହେଉଛି, ମିସାଇଲ୍ ସ୍ଥଳଭାଗରେ ମଧ୍ୟ ଆକ୍ରମଣକୁ ଜୋରଦାର କରିଛନ୍ତି ରୁଷିଆ ସେନା। ପ୍ରେସିଡେଣ୍ଟ ପୁତିନ୍ଙ୍କ ନିର୍ଦ୍ଦେଶରେ ମସ୍କୋ ସେନା ଏବେ ପୂର୍ବ ୟୁକ୍ରେନ୍ ଦଖଲ କରିବା ପାଇଁ ଜିଜାନ ଲଗାଇ ଦେଇଛନ୍ତି। ଆଉ ରୁଷିଆର ଆକ୍ରମଣକୁ ଦେଖି ଏବେ ଚିନ୍ତାରେ ନାଟୋ ଦେଶ। ଆମେରିକା, ବ୍ରିଟେନ୍, ପୋଲାଣ୍ଡ ପୁତିନ୍ ସେନାର ଆକ୍ରମଣକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ନାଟୋ କହିଛି ଏବେ ଆଉ ଥରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ଏହା ହେଉଛି 24 ପୂର୍ବର ଟ୍ରେଲର। ବାସ୍ତବରେ ଗ୍ରାଉଣ୍ଡରେ କିଛି ସ୍ଥିତି ଏଭଳି ବୟାନ କରୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲିଦିମିର୍ ଜେଲେନ୍ସ୍କି। ଆଉ ନାଟୋ ସହ ଅନ୍ୟ ଦେଶକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପାଇଁ ସେ ଅପିଲ୍ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଆଗାମୀ 24 ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ଆମକୁ ଲଙ୍ଗ ରେଞ୍ଜ ମିସାଇଲ୍ ସହ ଅତ୍ୟାଧୁନିକ ଟ୍ୟାଙ୍କର ଆବଶ୍ୟକତା ରହିଛି। ଯଦି ଆମ ପାଖରେ ଠିକ୍ ସମୟରେ ଆବଶ୍ୟକତା ସହାୟତା ନ ପହଞ୍ଚେ, ତେବେ ପୂର୍ବ ୟୁକ୍ରେନ୍ ଆମ ପାଖରୁ ଖସିଯିବ ଆଉ ଖୁବ୍ ଶୀଘ୍ର ଏହାକୁ ରୁଷିଆ ସେନା କବ୍ଜା କରିବେ। କେବଳ ୟୁକ୍ରେନ୍ ନୁହେଁ, ବ୍ରିଟେନ୍ ମଧ୍ୟ ସମାନ ଦାବି ଦୋହରାଇଛି। 24 କିଭ୍ ସେନା ପାଖରେ ଯଦି ଯୁଦ୍ଧାସ୍ତ୍ର ନ ପହଞ୍ଚେ, ତେବେ ରୁଷିଆ ସେନା ପୂର୍ବ ୟୁକ୍ରେନ୍ ଦଖଲ କରିବ ବୋଲି ବ୍ରିଟେନ୍ କହିଛି। ବ୍ରିଟେନ୍ ଓ ୟୁକ୍ରେନ୍ର ଦାବି ନାଟୋ ପାଇଁ ଚିନ୍ତାର କାରଣ ହୋଇଛି, କାରଣ ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍କୁ ସହଯୋଗ କରିଆସୁଥିବା ନାଟୋ ଏବେ ଟେନ୍ସନ୍ରେ ପଡ଼ିଛି।
ପୂର୍ବ ୟୁକ୍ରେନ୍ ଉପରେ ପୁତିନ୍ ସେନା ଜାରି ରଖିଛନ୍ତି ଭୟଙ୍କର ଆକ୍ରମଣ। 70ରୁ ଅଧିକ ଥର ହମଲା କରିଛନ୍ତି ପୁତିନ୍ ସେନା, ବିଶେଷ କରି ଡୋନାସ୍, ଖେରସନ୍, ଖାର୍କିଭ୍ ଉପରେ ଅଲଆଉଟ୍ ଆଟାକ୍ ଜାରି ରଖିଛନ୍ତି ମସ୍କୋ ସେନା। ଏଭଳିକି ଏହି ପ୍ରମୁଖ ଅଞ୍ଚଳ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳ ଅନ୍ଧାରରେ ବୁଡ଼ି ରହୁଛି। 360ରୁ ଅଧିକ ଦିନ ଭିତରେ ୟୁକ୍ରେନ୍ ଉପରେ ତୁଆକୁତୁଆ ଆକ୍ରମଣ ଜାରି ରଖିଛି ରୁଷିଆ। ଏପର୍ଯ୍ୟନ୍ତ ୟୁକ୍ରେନ୍ ରାଜଧାନୀ କିଭ୍ ସହ ପ୍ରାୟ 13ଟି ସହର ଉପରେ ଆକ୍ରମଣ କରିଛି ମସ୍କୋ। ଶହ ଶହ ମିସାଇଲ୍ ମାଡ଼ କରି ୟୁକ୍ରେନ୍କୁ ବରବାଦ କରିଦେଇଛି ରୁଷିଆ। ହେଲେ ନାଟୋ ଓ ପଶ୍ଚିମ ଦେଶର ସହଯୋଗରେ ବର୍ଷେ ହେବ ଯୁଦ୍ଧ ଜାରି ରଖିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ଯୁଦ୍ଧ ହାରିବା ନେଇ ଯେଉଁ ଆଲୋଚନା ହେଉଛି ତାହାକୁ ବିଫଳ କରିବାରେ ଲାଗିଛନ୍ତି ପୁତିନ୍ ସେନା। ଗ୍ରାଉଣ୍ଡ ସ୍ଥିତି ହିଁ ଦର୍ଶାଉଛି ୟୁକ୍ରେନ୍ର ଅଧାରୁ ଅଧିକ ଅଞ୍ଚଳ ଏବେ ରୁଷିଆ ସେନାର କବ୍ଜାରେ। ଆଉ ଫେବୃଆରୀ 24 ପୂର୍ବରୁ ପୂର୍ବ ୟୁକ୍ରେନ୍ ଦଖଲ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ରୁଷିଆ ସେନା। ଯଦି ପୂର୍ବ ୟୁକ୍ରେନ୍ ରୁଷିଆ ହାତରୁ ପଡ଼ିଯାଏ ତେବେ ଜେଲେନ୍ସ୍କି ଯୁଦ୍ଧ ହାରିବା ନିଶ୍ଚିତ। ଏଣୁ ହାତରେ ସମୟ କମ୍, ଆଉ କମ୍ ସମୟ ମଧ୍ୟରେ ଯୁଦ୍ଧ ନିର୍ଣ୍ଣାୟକ ମୋଡ଼ ନେବା ନେଇ ଅନୁମାନ କରାଯାଉଛି। ଯେତେବେଳେ ଯୁଦ୍ଧ ଭୋରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ସେତେବେଳେ ଆମେରିକା ଉପରେ ରହୁଛି ସାରା ବିଶ୍ୱର ନଜର। ଆମେରିକା ଓ ନାଟୋର ବଳରେ ବଳିଆନ ହେଉଥିବା ୟୁକ୍ରେନ୍ ପାଇଁ ଚିନ୍ତା ବଢ଼ାଇପାରେ ଚୀନ୍। ରୁଷିଆ ସେନାକୁ ଚୀନ୍ ଅତ୍ୟାଧୁନିକ ଓ ଭୟଙ୍କର ଯୁଦ୍ଧାସ୍ତ୍ର ଦେବା ନେଇ ଅନୁମାନ କରିଛି ଆମେରିକା। ୱାଶିଂଟନ୍ର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏନେଇ ୟୁକ୍ରେନ୍କୁ ଚେତାଇ ଦେଇଛନ୍ତି। ବ୍ଲିଙ୍କେନ୍ କହିଛନ୍ତି ଚୀନ୍ ୟୁକ୍ରେନ୍ ବିରୋଧରେ ରୁଷିଆକୁ ଯୁଦ୍ଧାସ୍ତ୍ର ଦେବା ପାଇଁ ବିଚାର କରୁଛି। ଗୋଳା ବାରୁଦଠାରୁ ଆରମ୍ଭ କରି ବିନାଶକ ହତ୍ୟାର ଦେଇପାରେ ବେଜିଂ। ଯଦି ଏହା ସତ ହୁଏ ତେବେ ଏହା ଗମ୍ଭୀର ସମସ୍ୟା ସୃଷ୍ଟି କରିବ, ଆଉ ଏଥିପାଇଁ ଚୀନ୍ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ ବୋଲି ବ୍ଲିଙ୍କେନ୍ କହିଛନ୍ତି। ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ।